ନମସ୍କାର। ଆସନ୍ତୁ ଶୁଣିବା ପରୀକ୍ଷା କବିତା। କବିତାର ଶୀର୍ଷକ ହେଲା ପରୀକ୍ଷା। ଅଳ୍ପ ଆୟୁଷରେ ଅନେକ ପରୀକ୍ଷା, କିଛି ଯାଏ ଦେଖା କିଛି ଅଣଦେଖା। ଭିନ୍ନ ଭିନ୍ନ ଅନୁଭବ ପ୍ରତି ମୂଲ୍ୟାୟନ ଆବଶ୍ୟକ ପୂର୍ଣ୍ଣ ଅଟେ ପୁଣି ଅଭିନବ। ଜୀବନ ପଥଟି ସରଳ ତ ନୁହଁ, ଅତ୍ୟନ୍ତ ଜଟିଳ ସେ କଥା ବି ନୁହଁ। ପଥିକକୁ ନେଇ ତାହା ସରଳ ଜଟିଳ ଗ୍ରହଣ ଉପରେ ନିର୍ଭରଶୀଳ ତ ଏହା। କେତେ ଯେ ପରୀକ୍ଷା ଆସଇ ଜୀବନେ, କିଏ ହସେ ମଦେ କିଏ ତ ମୌନେ। ଦେଖି ତାର ଆଗମନ, ଜଣେ ମାପେ ତାର ଜ୍ଞାନ ସମ୍ପତ୍ତିକୁ, ଜଣେ କରଇ ରୋଦନ। ପ୍ରସ୍ତୁତ ରଖଇ ନିଜକୁ ସତତ, ପରୀକ୍ଷା ପାଇଁ ତ ହୋଇ ଏକଚିତ୍ତ। ମାତ୍ର ଆଉ ଜଣେ କାହିଁ ଭୟଭୀତ ହୋଇ କରେ ସେ କ୍ରନ୍ଦନ। ଏକଥା ମୁଁ ବୁଝି ନାହିଁ। କିଏ ହୁଏ ଖୁସି କିଏ ସାଜେ ଦୁଃଖୀ, କାହାର ବିଲୋମ କାହା ମନ ଲାଖି। ଜୀବନ ପରୀକ୍ଷା ଯାକ, ପରୀକ୍ଷା ଦ୍ୱାରା ହିଁ ଜୀବନ ଲକ୍ଷ୍ୟଟି ସ୍ପଷ୍ଟ ହୁଏ ବାସ୍ତବିକ।